କ'ଣ ଆପଣ ଜାଣିଛନ୍ତି ହେଲ୍ଦି ଭାବିକି ଆମେ ଆମ ପିଲାଙ୍କୁ ଦେଉଥିବା ନୁଡଲ୍ସ ତାଙ୍କ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ? ଏହି ଭିଡ଼ିଓଟି ଖାସ୍ ସେଇମାନଙ୍କ ପାଇଁ ଯେଉଁମାନେ ନିଜ ଖାଇବା ସହିତ ତାଙ୍କ ପିଲାମାନଙ୍କୁ ନୁଡଲ୍ସ ଖାଇବାକୁ ଦିଅନ୍ତି। ତ ଆସନ୍ତୁ 5ଟି ପଏଣ୍ଟରେ ଜାଣିବା ନୁଡଲ୍ସ ଖାଇବା ଦ୍ୱାରା କ'ଣ କ'ଣ କ୍ଷତି ହୋଇଥାଏ। ଅତ୍ୟଧିକ ସୋଡିୟମର ମାତ୍ରା। ଆମେ ଖାଉଥିବା ଇନଷ୍ଟାଣ୍ଟ ନୁଡଲ୍ସରେ ସୋଡିୟମର ମାତ୍ରା ଯଥେଷ୍ଟ ଅଧିକ। ପିଲାମାନଙ୍କଠାରେ ଅତ୍ୟଧିକ ସୋଡିୟମର ସେବନ ଦ୍ୱାରା ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ ଭଳି ସମସ୍ୟା ଦେଖାଦେଇଥାଏ। ଏମାନଙ୍କ ଜୀବନର ପରବର୍ତ୍ତୀ ସମୟରେ ହୃଦରୋଗର କାରଣ ହୋଇଥାଏ। ଓଜନ ବୃଦ୍ଧି। ନୁଡଲ୍ସର ନିୟମିତ ବ୍ୟବହାର ପିଲାମାନଙ୍କଠାରେ ଅସ୍ୱାସ୍ଥ୍ୟକର ଓଜନ ବୃଦ୍ଧିର କାରଣ ହୁଏ। ଅତ୍ୟଧିକ କ୍ୟାଲୋରି ଏବଂ ନ୍ୟୁଟ୍ରିଏଣ୍ଟସର ଅଭାବ ସେମାନଙ୍କ ଶରୀରରେ ଇମ୍ବାଲାନ୍ସ କ୍ରିଏଟ୍ କରେ, ଯାହାଦ୍ୱାରା ପିଲାମାନେ ନିଜର ଓଜନ ବଢ଼ାଇ ଚାଲନ୍ତି। ତା ସହିତ ଥକାପଣ, ମାନ୍ଦାପଣର ଶିକାର ମଧ୍ୟ ହୋଇଥାନ୍ତି। ପୋଷଣର ଅଭାବ। ଇନଷ୍ଟାଣ୍ଟ ନୁଡଲ୍ସ ଗୁଡ଼ିକରେ ଆବଶ୍ୟକ ପୋଷକ ତତ୍ତ୍ୱର ଅଭାବ ଥାଏ, ଯାହା ଏକ ଶିଶୁକୁ ନିହାତି ଦରକାର। ପ୍ରମୁଖ ଭିଟାମିନ୍ ମିନେରାଲ୍ସର ଅଭାବ ପିଲାମାନଙ୍କ ବିକାଶରେ ବାଧା ସୃଷ୍ଟି କରିବା ସହିତ ସେମାନଙ୍କ ଶାରୀରିକ ଗଠନ ଏବଂ ସ୍ୱାସ୍ଥ୍ୟରେ କ୍ଷତି ପହଞ୍ଚାଇଥାଏ। ପ୍ରିଜର୍ଭେଟିଭ୍ ଆଣ୍ଡ ଆଡିଟିଭ୍ସ। ନୁଡଲ୍ସ ଗୁଡ଼ିକରେ ପ୍ରିଜର୍ଭେଟିଭ୍ସର ବହୁତ ଉପଯୋଗ କରାଯାଏ। ଏହି ରାସାୟନିକ ପଦାର୍ଥ ଶିଶୁର ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ, ଯାହା ସେମାନଙ୍କର ହଜମ ପ୍ରକ୍ରିୟା ଏବଂ ଓଭରଅଲ୍ ହେଲ୍ଥକୁ ମଧ୍ୟ ବିଗାଡ଼ିଥାଏ। ମାନସିକ ସ୍ଥିତିକୁ ଦୁର୍ବଳ କରେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁମାନେ ନୁଡଲ୍ସ ଖାଉନାହାନ୍ତି ସେମାନଙ୍କ ତୁଳନାରେ ନୁଡଲ୍ସ ଖାଉଥିବା ଲୋକଙ୍କର ମାନସିକ ସ୍ୱାସ୍ଥ୍ୟ ଖରାପ ହେବାର ସମ୍ଭାବନା ଅଧିକ। ହେଇପାରେ ନୁଡଲ୍ସ ଏକ ସୁବିଧାଜନକ ଏବଂ ଶସ୍ତା ବିକଳ୍ପ, କିନ୍ତୁ ତାହାର ଅତ୍ୟଧିକ ବ୍ୟବହାର ଆମକୁ ବିପଦକୁ ଠେଲି ଦେଇପାରେ। ସେଥିପାଇଁ ପୁଷ୍ଟିକର ଏବଂ ସନ୍ତୁଳିତ ଆହାର ଯେପରି ଫଳ, ପନିପରିବା, ହୋଲ୍ ଗ୍ରେନ୍ସ ଯୁକ୍ତ ଖାଦ୍ୟ ଖାଇବା ପାଇଁ ଆପଣମାନେ ପିଲାମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ନିଜ ନିୟର ଆଣ୍ଡ ଡିୟରକୁ ସେୟାର କରନ୍ତୁ। ଆଗକୁ ଓଡ଼ିଆରେ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।